Rai vai lo tu jodi ta kusire ta hosuta. Tu hati mara sadhuti mai mu ko gramu devi janji ni mangala pakere. Koti koti pranam korchi na ma. Oh Bhagavan. Mote ta tu bodo hebi mote 65 barsha hela. Se mor chotto hobo. Mu egura dekhi kiri mote sokal khale deha ta tharuchi. Kon kete bela amar hobo mu bi buji buji par nei. ଯେତେ ଟେନସନ୍ କ'ଣ ଥିଲା ମୁଁ କିଛି ଜାଣିନାହିଁ। ଘରଟିଏ କରିଥିଲା, ଯାତ୍ରା ଯାଇ ସିନେମା ଜଗତରେ ସେତେବେଳେ ପଇସା କମ୍ ଥିଲା, ଯାତ୍ରା ଯାଇ ଦୁଇ ପଇସା ରୋଜଗାର କରି ବିଚାରା ଜାଗା କିଣି ଭଲ ଘର କରିଥିଲା, ଝିଅଟି ବାହା ହେଇଯାଇଥିଲା। ହଁ, ଆଉ ସବୁ ଯେତେବେଳେ ଦେଖାଚାହ ଭଲ ହେବ, କିନ୍ତୁ ଆଜି ହଠାତ୍ ସକାଳୁ ଏ ଖବର ପାଇ ମୁଁ ଭାରି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। ମୋ ଦେହ ହାତ ଥରୁଛି, ବୟସରେ ମୁଁ ତାଠୁ ବଡ଼ ହେବି, ମୋତେ ବି 65 ବର୍ଷ ହେଲାଣି। କ'ଣ ପାଇଁ କାହିଁକି ସୁଇସାଇଡ଼ କଲା, ଚାପ କ'ଣ ଥିଲା ତାର? ସିଏ ସିନେମା ଯେତେବେଳେ କରୁଥିଲା, ହଁ ସେତେବେଳେ ସିନେମା ହାଲଚାଲ ପଇସା କମ୍ ଥିଲା, ପଇସା କମ୍ ଥିଲା, ସେଇ ଚାପରେ ତ ଯାତ୍ରାରେ ମିଶିଲା। ଯାତ୍ରାରୁ ଭଲ ପଇସା ପତ୍ର ରୋଜଗାର କଲା, ସବୁ କଲା, ଘର ଦ୍ୱାର କଲା, ସବୁ କଲା, ଘର ପ୍ରତିଷ୍ଠାକୁ ଆମକୁ ଡାକିଲା, ଆମେ ଘରକୁ ଗଲୁ, ସବୁ କଲୁ। ଏବେ ଶେଷ 6 ମାସ ତଳେ ଦେଖାହେଲା ମୋ ବୋଉର ହାତ ରନ୍ଧା ରୋଷେଇ। ମୁଁ ସାଙ୍ଗ କହ କେମିତି ଅଛୁ, ହଁ ରଞ୍ଜନ ଶତପଥୀ ଥିଲେ ସେ ଗପ ହେଲା, ଗୋଟେ ଭିଲିଆନ ରୋଲ୍ ସିନେମା ଆସିଛି, ମୁଁ କିଏ ରାଇ କରିବ ନା ମୁଁ କରିବି, ନା ରାଇ କରୁ, ମୁଁ ନା କରୁ, ଭାଇ ତୁ କର ନା ଇଲୁଦା କରୁ, ମୁଁ ନାଇଁ କରୁ। ଏତେ ସୁନ୍ଦର ବ୍ୟବହାର, କଥାବାର୍ତ୍ତା, ଭଲମନ୍ଦ, ଜଣେ ଉଚ୍ଚ ଆଗ ଧାଡ଼ିର କଳାକାର, ସିଏ ଆଗ ଧାଡ଼ିର କଳାକାର, ଓଡ଼ିଶାର ସୁନାମ ଧନ୍ୟ କଳାକାର ରାଇମନ ପରିଡ଼ା। ତମେ କାହିଁ ଆମକୁ ଛାଡ଼ି ଦେଇ ଚାଲିଗଲ ବାବା? ଆରେ ଆମେ ରିଟାୟାର୍ଡ଼ ହେଇ ଘରେ ବସିଛୁ, ଆମେ ଚାଲି ଯାଇଥିଲେ ଭଲ ହେଇଥାନ୍ତା, ତମେ ଆହୁରି 10-15 ବର୍ଷ ଶାସନ କରିଥାନ୍ତ ଅଭିନୟ ଜଗତରେ। ମୀର ମୋ ସାଙ୍ଗ, ରାଇ ମୋ ସାଙ୍ଗ, ହର ମୋ ସାଙ୍ଗ, ବିଜୟ ଭାଇ ବସରେ, ଅଜିତା ବସରେ ବଡ଼, ରବି ମିଶ୍ର ମରିଗଲା ସିଏ ମୋ ସାଙ୍ଗ, ଏମାନେ ସବୁ କଟିଗଲା ବେଳକୁ ମୋତେ ଭାରି ଭୟ ଲାଗୁଛି, ଡର ଲାଗୁଛି, ଆଉ କିଛି କହିପାରିବିନି ବାବା। ରାଇ ଭାଇ ଲୋ ତୁ ଯେଉଁଠି ତାହା ଖୁସିରେ ତାହା ହସୁତା, ତୁ ଆତ୍ମାର ସଦଗତି ପାଇଁ ମୁଁ ମୋ ଗ୍ରାମ୍ୟ ଦେବୀ ଚାନ୍ଦିନ ମଙ୍ଗଳା ପାଖରେ କୋଟି କୋଟି ପ୍ରଣାମ କରୁଛି ନା ମା। ମୁଁ ଦେଖନ୍ତୁ ମୋର ଉପରେ ସିନେମାର ଷ୍ଟିଲ୍ ରଖିଛି, ରାଇମନ ମୁଁ ସ୍ମିତା ମହାନ୍ତି ସୁଭାଷ ରାଉତଙ୍କ ସିନେମା ଜୀବନ ସାଥୀ ବ୍ରଜ ସିଂ ଅଛି। ହେ ଭଗବାନ ପ୍ରଭୁ, କାହିଁ ଏମିତି କଷ୍ଟ ଦେଲ ବାପା, କାହିଁ କଷ୍ଟ ଦେଲ, ଆଉ କ'ଣ କହିବି ବାପା, ଆଉ କିଛି କହିବାକୁ ମୋ ପାଖରେ ଭାଷା ନାହିଁ। ବିରାଟ ବଡ଼, ଏବେ ଲାଷ୍ଟ ପୁଣି ସେ ମଞ୍ଜୁରୀ ଚ୍ୟାନେଲରେ କରୁଥିଲା ସିରିଏଲ ସିଂହଦ୍ୱାର, ସେଟା ମୁଁ ଦେଖ ସାଙ୍ଗ ଦେଖୁଛୁ ଟି? ମୁଁ କହିଲି ହଁ ଦେଖୁ ସାଙ୍ଗ, TRP ହଉନି। ମୁଁ TRP ହଉନ ହଉବେ, ତୁ ଆଛୁ ମାନେ ମୁଁ ଦେଖିବି ବହୁତ। ଆମେ ସେଦିନ ପ୍ରାୟ 4-5 ଘଣ୍ଟା ଚ୍ୟାନେଲ ବସି ଗପ ସପ ଦୁନିଆ କଥା ହେଇଥିଲା, ଫଟୋ ଫଟୋ ଉଠେଇଲୁ, ସବୁ କଲୁ। ଆଜି ସକାଳୁ ଏ ଖବର ପାଇଗଲା ପରେ ଓ ଭଗବାନ, ସମସ୍ତେ କରିବେ, ସମସ୍ତେ କରିବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ କଳାକାର ଟେକ୍ନିସିଆନ ସମସ୍ତେ, କିରେ ଭଲ ଅଛୁ, କେମିତି ଖବର, ମୁଁ ବାଘ ଓ ବୋପା ମା ରାଇବେ ରୁହ ଅନାନି। ସେ ଡାଇଲଗ ସଂକଳ୍ପ କଥାବାର୍ତ୍ତା ଭଲ ମନ୍ଦ ହାତରେ କାନ୍ଥରେ ପକେଇଦେବ, କୁଣ୍ଡେଇ ପକେଇବ, ମୋତେ କହିବ ଆଇ ଲଭ୍ ୟୁ ଦାଦା, ଆଇଲୁ ଦାଦା, ଆଇ ଲଭ୍ ୟୁ ଦାଦା, ମୁଁ ରହେ କେତେ ଲଭ୍ କରୁଛୁ, ଏସବୁ କଥାବାର୍ତ୍ତା କରି ଯାଏ। ଆଜି ଆଜି କ'ଣ କେମିତି ସକାଳଟା ମୋର ହେଲା ନା, ରାଇମନ ପରଡ଼ାର ବିକଳ୍ପ ମିଳିବେ ନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, କୋଲା କଥା, ରାଇ ରାଇ ବାପ ଦିଅ, ଭିଲିଆନ ଦିଅ, ନିରିୟ ରୋଲ୍ ଦିଅ, ମାଷ୍ଟର ରୋଲ୍ ଦିଅ, ଭିଲିଆନ ରୋଲ୍ ଦିଅ, ସିଂହ ବାହିନୀରେ କି ଚମତ୍କାର ଅଭିନୟ, ସିଂହ ବାହିନୀ, ସିଂହ ବାହିନୀ ସିନେମା, ଓଫ୍ ଓ ବାବା କି ଅଭିନୟ ତାର, ଗୋଟାଏ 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 ଜବରଦସ୍ତ ଅଭିନୟ, ଚରିତ୍ରକୁ ବୁଝେ, ଅଭିନୟ ଭଲ କରେ। ରାଇ ଚାଲିଗଲା, ଆଉ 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 ରାଇ ଭଳିଆ ଆର୍ଟିଷ୍ଟ ମିଳିବେନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସତ କଥା।